ଦୁଇଟି ସାଙ୍ଗର କାହାଣୀ। ଏ କାହାଣୀ କହୁଛି ଯେ ଦୁଇ ଜଣ ସାଙ୍ଗ ମରୁଭୂମି ରାସ୍ତା ଦେଇ ଯାଉଥିଲେ। ଯାତ୍ରା ସମୟରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଜଣେ ବନ୍ଧୁ ଅନ୍ୟ ଜଣ ମୁହଁରେ ଚାପୁଡ଼ା ମାରିଥିଲେ। ଯିଏ ଚାପୁଡ଼ା ମାରିଲା ସେ ଆଘାତ ପାଇଥିଲେ, କିନ୍ତୁ କିଛି ନ କହି କିଛି ବି ବାଲିରେ ଲେଖିଥିଲେ, ଆଜି ମୋର ସବୁଠାରୁ ଭଲ ବନ୍ଧୁ ମୋ ମୁହଁରେ ଚାପୁଡ଼ା ମାରିଲେ। ସେମାନେ ଏକ ନଳକୂପ ନ ମିଳିବା ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲେ। ଯେଉଁଠାରେ ସେମାନେ ଥିଲେ ଗାଧୋଇବାକୁ ସ୍ଥିର କଲେ। ଯିଏ ଚାପୁଡ଼ା ମାରିଥିଲା ସେ ମିରରେ ଫସି ଯାଇଥିଲା ଏବଂ ବୁଡ଼ିବାକୁ ଲାଗିଲା, କିନ୍ତୁ ସାଙ୍ଗ ତାକୁ ବଞ୍ଚାଇଲେ। ନିକଟରୁ ସେ ସୁସ୍ଥ ହେବା ପରେ ବୁଡ଼ିଯାଇ ସେ ଏକ ପଥରରେ ଲେଖିଥିଲେ, ଆଜି ମୋର ସବୁଠାରୁ ଭଲ ବନ୍ଧୁ ମୋ ଜୀବନ ବଞ୍ଚାଇଛନ୍ତି। ଚାପୁଡ଼ା ମାରି ବଞ୍ଚାଇଥିବା ବନ୍ଧୁ ପଚାରିଲେ, ସେ କହିଲେ, ମୁଁ ତୁମକୁ ଆଘାତ ଦେବା ପରେ ତୁମେ ବାଲିରେ ଲେଖିଛ ଏବଂ ବର୍ତ୍ତମାନ ତୁମେ ଏକ ପଥରରେ ଲେଖିଛ, କାହିଁକି? ଅନ୍ୟ ଜଣେ ବନ୍ଧୁ ଉତ୍ତର ଦେଲେ, ଯେତେବେଳେ କେହି ଆମକୁ ଦୁଃଖ ଦିଅନ୍ତି ଆମେ ଏହାକୁ ଲେଖିବା ଉଚିତ। ବାଲିରେ ଯେଉଁଠି କ୍ଷମାର ପବନ ଏହାକୁ ବିଲୋପ କରିବ, କିନ୍ତୁ ଯେତେବେଳେ କେହି କରନ୍ତି ଆମ ପାଇଁ କିଛି ଭଲ, ଆମକୁ ଏହା ପଥରରେ ଭର୍ତ୍ତି କରିବାକୁ ପଡ଼ିବ, ଯେଉଁଠାରେ କୌଣସି ପବନ କେବେ ବି ଲୋପ କରିପାରିବ ନାହିଁ। ଏହା ନୈତିକତା। ଆପଣଙ୍କ ଜୀବନରେ ଥିବା ଜିନିଷ ଗୁଡ଼ିକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, କିନ୍ତୁ ତୁମ ଜୀବନରେ ଯାହା ଅଛି ତାକୁ ମୂଲ୍ୟ ଦିଅ। ଧନ୍ୟବାଦ ବନ୍ଧୁମାନେ, ଏ ଛୋଟ କାହାଣୀଟି ଆପଣଙ୍କୁ ଶୁଣାଇଥିବାରୁ।